ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଶପଥ ସମାରୋହ ପାଇଁ ଟ୍ରାଫିକ୍ କଟକଣା ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏନେଇ ପୁଲିସ୍ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି ସେ କହିଛନ୍ତି ଯେ ସମାରୋହ ପାଇଁ ମୋଟ 67 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ ସମସ୍ତ କାର୍ଯ୍ୟକ୍ରମ ପାଇଁ ଜଣେ ଆଇଜି ଦୁଇଜଣ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି ପୁଲିସ୍ କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ଆଇଜି ପ୍ରବୀଣ କୁମାର ଜନତା ମଇଦାନ ସୁରକ୍ଷା ଦାୟିତ୍ୱରେ ରହିବେ ଏଣେ ଆଇଜି ସାର୍ଥକ ଷଡ଼ଙ୍ଗୀ ବିମାନ ବନ୍ଦରର ତଦାରଖ କରିବେ ସେପଟେ ଉମାଶଙ୍କର ଦାସ ଟ୍ରାଫିକ୍ ଦାୟିତ୍ୱରେ ରହିଛନ୍ତି ଶପଥ ସମାରୋହ ପାଇଁ 13 ଜଣ ଡିସିପି 18 ଜଣ ଏଡିସିପି ରାଙ୍କ ଅଧିକାରୀ ମଧ୍ୟ ଦାୟିତ୍ୱରେ ରହିବେ 58 ଏସ୍ପି 94 ଇନ୍ସପେକ୍ଟର 312 ଜଣ ଏସ୍ଆଇ ଓ ଏଏସ୍ଆଇ ରହିବେ ଏହାଛଡ଼ା ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ଦିନ 2ଟାରୁ ସନ୍ଧ୍ୟା 7ଟା କିମ୍ବା ଶପଥ ସମାରୋହ ସରିବା ଯାଏଁ ଜୟଦେବ ବିହାରରୁ ନାଲକୁ ଛକ ଏବଂ ସଂଲଗ୍ନ ଗଳି ରାସ୍ତାରେ ଗାଡ଼ି ଚଳାଚଳକୁ ବାରଣ କରାଯାଇଛି ଆମର ଯେଉଁ ଜନତା ମଇଦାନର ଭେନ୍ୟୁରେ ତାର ତଦାରଖ କରିବା ପାଇଁ ଆଇଜି ପର୍ସନାଲ ଶ୍ରୀଯୁକ୍ତ ପ୍ରବୀଣ କୁମାର ସିଏ ଚାର୍ଜରେ ରହୁଛନ୍ତି ଏବଂ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ରହୁଛି କାରଣ ଏୟାରପୋର୍ଟରେ କେବଳ ପ୍ରଧାନମନ୍ତ୍ରୀ ନୁହଁ ଅନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ୟୁନିଅନ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସେଠି ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଚାର୍ଜରେ ରହୁଛନ୍ତି ଏବଂ ଏୟାରପୋର୍ଟଠାରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି ପ୍ଲସ୍ ଯେଉଁ ପବ୍ଲିକ ଆସିବେ ଯେଉଁ ମେନଲି ସେମାନେ ଆମର ଯେଉଁ ରୁଟ୍ ଦେଇକି ଆସିବେ ପବ୍ଲିକମାନଙ୍କର ତାଙ୍କର ରୁଟ୍ ତାଙ୍କର ପାର୍କିଂ ପାଇଁ ତା'ର ବ୍ୟବସ୍ଥା କରିବା ପାଇଁ ଡିଆଇଜି ଉମାଶଙ୍କର ଦାସ ତାଙ୍କ ଚାର୍ଜରେ ରହିଛି ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଛି ଜଣେ ଆଇଜି 3 ଜଣ ଡିଆଇଜି ଏସ୍ପି ଡିସିପି ଏବଂ 18 ଜଣ କମାଣ୍ଡେଣ୍ଟ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି ଏହାଛଡ଼ା 58 ଜଣ ଡିଏସ୍ପି ଓ 94 ଜଣ ଇନ୍ସପେକ୍ଟର ବି ଦାୟିତ୍ୱରେ ରହିବେ 312 ଏସ୍ଆଇ ଏଏସ୍ଆଇ 258 ଜଣ ହାବିଲଦାର 94 ଜଣ ଏପିଆର୍ କନଷ୍ଟେବଲ ବି ନିୟୋଜିତ ହେବେ ମୋଟ 69 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ 111 ଜଣ ମହିଳା କନଷ୍ଟେବଲ ଓ 94 ଜଣ ହୋମଗାର୍ଡ ସୁରକ୍ଷା ଦାୟିତ୍ୱରେ ରହିବେ ବ୍ୟୁରୋ ରିପୋର୍ଟ ରାଇଜିଂ ଓଡ଼ିଶା।